ଗୁଡ୍ ମର୍ଣ୍ଣିଂ ପିଲାମାନେ, କେମିତି ଅଛ ସମସ୍ତେ? ମୁଁ ଆଶା କରୁଛି କି ତୁମେ ସମସ୍ତେ ଭଲରେ ଥିବ, ସୁସ୍ଥ ଥିବ ଆଉ ମନ ଦେଇକି ପାଠ ପଢ଼ୁଥିବ। କାହିଁକି ନା ସ୍କୁଲ ବନ୍ଦ ହେଇଛି ବୋଲି ଯଦି ତୁମେ ପଢ଼ାରେ ଅବହେଳା କରିବ, ତାହେଲେ ତୁମର ବହୁତ କ୍ଷତି ହେବ, ବୁଝିପାରୁଛ? ଆଉ ବହୁତ ଶୀଘ୍ର ତୁମର ମନ୍ଥଲି ଟେଷ୍ଟ ବି ହେବାକୁ ଯାଉଛି। ତେଣୁ ଯେଉଁ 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 ଦୁଇଟା ବିଷୟ ଆମର ପଢ଼ା ସରିଛି, ତୁମେ ତାକୁ ଭଲ ଭାବରେ ପ୍ରାକ୍ଟିସ୍ କର, ଯେଉଁଥିରେ କି ତୁମେ ଭଲ ରେଜଲ୍ଟ କରିପାରିବ। ଠିକ୍ ହେଲା? ତେଣୁ ପଢ଼ାରେ ବିଲକୁଲ ବି ଅବହେଳା କରନି। ଯାହା ବି ପଢ଼ା ହେଉଛି, ମନ ଦେଇକି ପାଠ ପଢ଼, ହେଲା? ଆଉ ଆମେ ଗତ କ୍ଲାସ୍ରେ ତୁମର ଦୁଇଟା, ଗୋଟେ ପଦ୍ୟ ଆଉ ଗୋଟେ ଗଦ୍ୟ ବିଷୟ ସାରି ଦେଇଛନ୍ତି ସାହିତ୍ୟରେ। ତ ଆଜି ଆମେ ସାହିତ୍ୟର ଓଡ଼ିଆ ବ୍ୟାକରଣ ବିଭାଗରୁ ଗୋଟେ ଅଧ୍ୟାୟ ପଢ଼ିବା, ଠିକ୍ ଅଛି? ତାହେଲେ ଚାଲ, ତମେ ଏବେ ତୁମର ସାହିତ୍ୟ ବହିକୁ ଖୋଲ। ଦେଖ, ଏଇଟା ହେଉଛି ତୃତୀୟ ଶ୍ରେଣୀର ଭାଷା ସାହିତ୍ୟ ଓ ବ୍ୟାକରଣ ବହି। ଆଉ ଏଥିରେ ବ୍ୟାକରଣ ବିଭାଗ ଆରମ୍ଭ ହେଉଛି 79 ପୃଷ୍ଠାରୁ, ହେଲା? ତ ତମେ ଏବେ ତମ ବହିର 79 ପୃଷ୍ଠାଟାକୁ ଖୋଲ। ଆମେ ସେଥିରେ ଆଜି ବ୍ୟାକରଣ ଆରମ୍ଭ କରିବା। ଦେଖ, ପ୍ରଥମେ ଏଠି କ'ଣ ଦେଇଛି? ଓଡ଼ିଆ ବ୍ୟାକରଣ। ତାହେଲେ ପ୍ରଥମେ ଆମେ ଜାଣିବା ଯେ ବ୍ୟାକରଣ କ'ଣ ଆଉ ଏହାକୁ ଆମେ କାହିଁକି ପଢ଼ିବା। ଦେଖ, ବ୍ୟାକରଣ ହେଉଛି ଏମିତି ଗୋଟେ ଶିକ୍ଷା, ଯାହାକୁ ପଢ଼ିବା ଦ୍ୱାରା ଆମେ ଆମର ଭାଷାକୁ ଶୁଦ୍ଧ ରୂପେ କହିପାରୁ ଆଉ ଲେଖି ବି ପାରୁ। ତେଣୁ ଯେଉଁ ଶିକ୍ଷା ଶିଖିବା ଦ୍ୱାରା ଆମର ଓଡ଼ିଆ ଭାଷା ଶୁଦ୍ଧ ରୂପେ କହି ହୁଏ ଓ ଲେଖି ହୁଏ, ତାହାକୁ ଓଡ଼ିଆ ବ୍ୟାକରଣ କହନ୍ତି। ତାହେଲେ ଆଗେ ଆମେ ଜାଣିବା, ବ୍ୟାକରଣ ବିଭାଗରେ ପ୍ରଥମେ ବର୍ଣ୍ଣ କ'ଣ ଜାଣିବା, ହେଲା? ତ ବର୍ଣ୍ଣ ମାନେ କ'ଣ? ବର୍ଣ୍ଣ କାହାକୁ କୁହାଯାଏ? ବର୍ଣ୍ଣ ହେଉଛି ଗୋଟେ ଅକ୍ଷର, ଅର୍ଥାତ୍ ଅକ୍ଷରକୁ ହିଁ ବର୍ଣ୍ଣ କୁହାଯାଏ। ଦେଖ, ଏଠି କ'ଣ ଦେଇଛି? ମନୁଷ୍ୟ ମନର ଭାବ ପ୍ରକାଶ କରିବା ପାଇଁ ଭାଷାର ଉତ୍ପତ୍ତି। ଲିଖିତ କ୍ରିୟା ଦ୍ୱାରା ଭାଷାକୁ ପ୍ରକାଶ କରିବା ପାଇଁ ଯେଉଁ ସବୁ ସଂକେତ ସୃଷ୍ଟି ହୋଇଛି, ସେଗୁଡ଼ିକୁ ବର୍ଣ୍ଣ ବା ଅକ୍ଷର କୁହାଯାଏ। ଦେଖ, ମଣିଷର ଯେବେଠୁ ପାଟି ଖୋଲିଛି, ସେବେଠୁ ସେ କହିବା ଆରମ୍ଭ କରିଛି। ଆଉ ଧୀରେ ଧୀରେ ସେ ଯେଉଁ ଜାଗାରେ ରୁହେ, ସେ ଜାଗାର ସ୍ଥାନୀୟ ଭାଷାକୁ କହିବା ଆରମ୍ଭ କରେ। ଯେମିତିକି ଆମର ମାତୃଭାଷା ଓଡ଼ିଆ, ସେମିତି ଓଡ଼ିଶା ବାହାରେ ଯେଉଁ ଯେଉଁ ଜାଗା ରହିଛି ବା ଯେଉଁ ଯେଉଁ ଅଲଗା ରାଜ୍ୟ ରହିଛି, ସେ ରାଜ୍ୟରେ ସେମାନଙ୍କର ମାତୃଭାଷା ସେମାନେ ବ୍ୟବହାର କରନ୍ତି। ଦେଖ, ଆମେ ସିନା ଭାଷାକୁ ମୁହଁରେ କହିପାରୁଛନ୍ତି, କିନ୍ତୁ ଯଦି ଆମେ ତାକୁ ଲେଖିବା ପାଇଁ ଚାହିଁବା, ତାହେଲେ କ'ଣ ବର୍ଣ୍ଣ ନ ଶିଖିଲେ ଆମେ ଭାଷାକୁ ଲେଖିପାରିବା? ଲେଖିପାରିବା ନାହିଁ। କାହିଁକିନା ଆମକୁ ଲେଖିବା ପାଇଁ ବର୍ଣ୍ଣର ଆବଶ୍ୟକତା ରହିଛି। ସେଥିପାଇଁ ଏଠି ଦେଇଛି, ଲିଖିତ କ୍ରିୟା ଦ୍ୱାରା ଭାଷାକୁ ପ୍ରକାଶ କରିବା ପାଇଁ ଯେଉଁ ସବୁ ସଂକେତ ସୃଷ୍ଟି ହୋଇଛି, ସେସବୁକୁ ବର୍ଣ୍ଣ ବା ଅକ୍ଷର କୁହାଯାଏ। ଅର୍ଥାତ୍ ମୁଁ ତୁମକୁ ଯାହା ବି କହୁଛି, ଯେତେବେଳେ ମୁଁ ସେଇଟାକୁ ତୁମକୁ ଲିଖିତ ଆକାରରେ ଜଣେଇବି, ଅର୍ଥାତ୍ ମୁଁ ଯାହା କହୁଛି ଯଦି ସେଇଟାକୁ ତୁମକୁ ଲେଖିକି ଜଣେଇବି, ତାହେଲେ ସେ ଜାଗାରେ ମୋତେ ବର୍ଣ୍ଣର ଆବଶ୍ୟକତା ରହିଛି। ସେଥିପାଇଁ ମୋତେ ବର୍ଣ୍ଣ ଶିଖିବା ଦରକାର। ବର୍ଣ୍ଣ ନ ଶିଖିଲେ, ଅକ୍ଷର ନ ଶିଖିଲେ ମୁଁ କୌଣସି ଭାଷାକୁ ଲିଖିତ ଆକାରରେ ପ୍ରକାଶ କରିପାରିବି ନାହିଁ। ବୁଝିପାରିଲ? ତେଣୁ ବର୍ଣ୍ଣ ଶିଖିବା ଆମମାନଙ୍କ ପାଇଁ ନିହାତି ଜରୁରୀ। ତ ତମେମାନେ ଜାଣିଥିବ, ଓଡ଼ିଆ ଭାଷାରେ ଯେଉଁ ଯେତେବେଳେ ପ୍ରଥମେ ତୁମେ ଅ ଆ ଶିଖିଛ, ଜାଣିଥିବ ଯେ 49ଟି ବର୍ଣ୍ଣ ଆମର ଅଛି ମୋଟ। ଯେମିତିକି ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ଏହିପରିକା ସବୁ ଅକ୍ଷରକୁ ମିଶିଲେ ଆମର ମୋଟରେ 49ଟି ବର୍ଣ୍ଣ ଅଛି ଓଡ଼ିଆ ବ୍ୟାକରଣ ବିଭାଗରେ। ଆଉ ସେଇ ବର୍ଣ୍ଣକୁ ପ୍ରଧାନତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ? ସେଥିରୁ ଗୋଟେ ହେଉଛି ସ୍ୱରବର୍ଣ୍ଣ ଆଉ ଅନ୍ୟଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଏବେ ଆମେ ଜାଣିବା ଯେ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ କ'ଣ। ଦେଖ, ସ୍ୱରବର୍ଣ୍ଣ ଆମେ କାହାକୁ କହିବା? ଦେଖ, ଯେଉଁ ବର୍ଣ୍ଣ ଗୁଡ଼ିକ ଅନ୍ୟ କୌଣସି ବର୍ଣ୍ଣର ସାହାଯ୍ୟ ନ ନେଇକି ଉଚ୍ଚାରିତ ହୋଇପାରନ୍ତି, ସେଗୁଡ଼ିକ ସବୁ ସ୍ୱରବର୍ଣ୍ଣ କୁହାଯାଏ। ଅର୍ଥାତ୍ ସେଇ ବର୍ଣ୍ଣ ଗୁଡ଼ିକୁ ଆମକୁ ଉଚ୍ଚାରଣ କଲାବେଳେ ଅନ୍ୟ କୌଣସି ବର୍ଣ୍ଣର ଆବଶ୍ୟକତା ପଡ଼ିନଥାଏ। ଯେମିତିକି ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ଏହିପରି ଭାବରେ ଆମର ଓଡ଼ିଆ ଭାଷାରେ 11ଟି ସ୍ୱରବର୍ଣ୍ଣ ରହିଛି। ତ ଏ ସ୍ୱରବର୍ଣ୍ଣ ଗୁଡ଼ିକୁ ଆମେ ଯେତେବେଳେ ଉଚ୍ଚାରଣ କରନ୍ତି, ତ ଆମକୁ ଅନ୍ୟ କୌଣସି ବର୍ଣ୍ଣର ସାହାଯ୍ୟ ନେବା ଦରକାର ପଡ଼ିନଥାଏ। ତାପରେ ଏଠି ଦେଖ, ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣମାନଙ୍କୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ହର୍ଷ ସ୍ୱର ଆଉ ଦୀର୍ଘ ସ୍ୱର। ହର୍ଷ ସ୍ୱର ଭିତରେ କ'ଣ କ'ଣ ଆସୁଛି? ହର୍ଷ ସ୍ୱର ଭିତରେ ଆମର ଆସୁଛି ଅ, ହର୍ଷେଇ, ହର୍ଷଉ ଆଉ ରୁ। ଏସବୁ ହର୍ଷ ସ୍ୱର ଭିତରେ ଆସୁଛି। ଆଉ ଦୀର୍ଘ ସ୍ୱର ଭିତରେ କେଉଁ କେଉଁ ଅକ୍ଷର ଆସୁଛି? ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ। ଏସବୁ ଦୀର୍ଘ ସ୍ୱର ଭିତରେ ଆସୁଛି ଏଇସବୁ ଅକ୍ଷର ଗୁଡ଼ିକ। ଦେଖ, ଏବେ ତମ ମନ ଭିତରେ ଆସୁଥିବ ଯେ ହର୍ଷ ସ୍ୱର, ଦୀର୍ଘ ସ୍ୱର ଏଭଳିଆ ନାମ କାହିଁକି ଦିଆଯାଇଛି ବର୍ଣ୍ଣ ଗୁଡ଼ିକୁ? ତାହେଲେ ମୁଁ କହୁଛି ଶୁଣ ଯେ ଦୀର୍ଘ ସ୍ୱରରେ ଯେଉଁ ଯେଉଁ ଅକ୍ଷର ଗୁଡ଼ିକ ରହିଛି, ତାକୁ ଉଚ୍ଚାରଣ କଲାବେଳେ ଆମକୁ ଯେତିକି ସମୟ ଲାଗେ, ତାଠାରୁ କମ୍ ସମୟ ଲାଗେ ଯେତେବେଳେ ଆମେ ହର୍ଷ ସ୍ୱର ଗୁଡ଼ିକୁ ଉଚ୍ଚାରଣ କରିବା। ଅର୍ଥାତ୍ ହର୍ଷ ସ୍ୱରରେ ଥିବା ଅକ୍ଷର ଗୁଡ଼ିକ ଉଚ୍ଚାରଣ କଲାବେଳେ ଆମକୁ କମ୍ ସମୟ ଲାଗେ ଆଉ ଦୀର୍ଘ ସ୍ୱରରେ ଥିବା ଅକ୍ଷର ଗୁଡ଼ିକ ଉଚ୍ଚାରଣ କଲାବେଳେ ଆମକୁ ଅଧିକ ସମୟ ଲାଗେ। ତେଣୁ ଏ ଅକ୍ଷର ଗୁଡ଼ିକର ନାମ ହର୍ଷ ସ୍ୱର ଏବଂ ଏ ଅକ୍ଷର ଗୁଡ଼ିକର ନାମ ଦୀର୍ଘ ସ୍ୱର ରଖାଯାଇଛି। ତାପରେ ଆମେ ଜାଣିବା ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ। ଦେଖ, ମୁଁ କହିଥିଲି ଯେ ସ୍ୱର ବର୍ଣ୍ଣ କାହାରି ସାହାଯ୍ୟ ନ ନେଇକି ଉଚ୍ଚାରିତ ହୋଇପାରେ ବୋଲି, କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ହେଉଛି ତାର ଠିକ୍ ବିପରୀତ। ଅର୍ଥାତ୍ ବ୍ୟଞ୍ଜନ ବର୍ଣ୍ଣ କାହାରି ସ୍ୱର ବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରେ ନାହିଁ। ଅର୍ଥାତ୍ ଗୋଟେ ବ୍ୟଞ୍ଜନ ବର୍ଣ୍ଣକୁ ଉଚ୍ଚାରଣ କରିବା ପାଇଁ ଆମକୁ ଗୋଟେ ସ୍ୱର ବର୍ଣ୍ଣର ଆବଶ୍ୟକତା ନିହାତି ରହିଛି। ବୁଝିଲା? ବିନା ସ୍ୱର ବର୍ଣ୍ଣରେ ଆମେ କୌଣସି ବ୍ୟଞ୍ଜନ ବର୍ଣ୍ଣକୁ ଉଚ୍ଚାରଣ କରିପାରିବା ନାହିଁ। କେମିତି? ଦେଖ ଦେଖ, ଏଠି ଆମର ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସଂଖ୍ୟା ଦେଇଛି 38। ଆଉ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କ'ଣ? କ ହଳନ୍ତ, ଖ ହଳନ୍ତ, ଗ ହଳନ୍ତ, ଘ ହଳନ୍ତ, ଉଁ ହଳନ୍ତ ଇତ୍ୟାଦି। ଏସବୁ ଯେଉଁ ବି ଅକ୍ଷର ଗୁଡ଼ିକ ଦେଇଛି, ସେ ସବୁ ଅକ୍ଷର ତଳେ ହଳନ୍ତର ଚିହ୍ନ ରହିଛି। ଅର୍ଥାତ୍ ଏ ଯେଉଁ ଅକ୍ଷରଟି, ଏ ଅକ୍ଷରଟା ପୂର୍ଣ୍ଣ ନୁହଁ। କାହିଁକି ପୂର୍ଣ୍ଣ ନୁହଁ? କାହିଁକି ନା ଏଇ ହଳନ୍ତ ଚିହ୍ନ ଦେଇକି ଆମେ କ'ଣ ଗୋଟେ ଶବ୍ଦ ତିଆରି କରିପାରିବା? ମାନେ ଶବ୍ଦର ପ୍ରଥମ ଅକ୍ଷର ଯଦି ଆରମ୍ଭରୁ ହଳନ୍ତ ଚିହ୍ନ ଦେଇକି ତାକୁ ଶବ୍ଦଟିକୁ ଆମେ ଗଠନ କରିବା, ତାହେଲେ କ'ଣ ସେ ଶବ୍ଦଟାକୁ ଆମେ ଉଚ୍ଚାରଣ କରିପାରିବା? କେବେ ବି କରିପାରିବାନି। କେମିତି? ଦେଖ, ଉପର ଶବ୍ଦଟା ମୁଁ ଲେଖିଛି କ'ଣ? କଟକ। ଏଇଟାକୁ ଆମେ ଉଚ୍ଚାରଣ କରିପାରୁଛନ୍ତି, କିନ୍ତୁ ତଳେ ଯେଉଁ ଶବ୍ଦଟା ଲେଖିଛି, କରେ ହଳନ୍ତ ଦେଇକି ତାପରେ ଟ କ ଲେଖିଛି, ଏଇ ଶବ୍ଦଟାକୁ ତମେ କ'ଣ ଉଚ୍ଚାରଣ କରିପାରିବ କି? କରିପାରିବନି। ନିଜେ କରିକି ଦେଖ, ତମେ ଜାଣିପାରିବ ଯେ ପ୍ରଥମେ ହଳନ୍ତ ଚିହ୍ନ ଦେଇକି ଗୋଟେ ଅକ୍ଷରରେ ଆମେ ସେ ଶବ୍ଦକୁ ଉଚ୍ଚାରଣ କରିପାରିବା ନାହିଁ। ତେଣୁ କାହିଁକି ନା ଏ ଅକ୍ଷରଟା ହେଉଛି ଅସମ୍ପୂର୍ଣ୍ଣ। ଆଉ ଏଇଟା ସମ୍ପୂର୍ଣ୍ଣ କେତେବେଳେ ହେବ? ଯେତେବେଳେ କ ହଳନ୍ତ ସହିତ ଅ ମିଶିବ, ଅ ସ୍ୱରବର୍ଣ୍ଣ ମିଶିବ, ସେଇଟା କ ହେଇଯିବ ପୂର୍ଣ୍ଣ ମାତ୍ରାରେ। ଏଇଟା ହେଉଛି ଏଇ ଅକ୍ଷରଟା ଏବେ ପୂର୍ଣ୍ଣ ଅକ୍ଷର ହେଲା। ଏବେ ଆମେ ଏହାକୁ ଉଚ୍ଚାରଣ କରିପାରିବା। କାହିଁକି ନା କ ହଳନ୍ତରେ ଅ ସ୍ୱରବର୍ଣ୍ଣ ମିଶିଲା ବୋଲି ଏହା ଏକ ପୂର୍ଣ୍ଣ ଅକ୍ଷର ହେଲା। ନହେଲେ ଏହା ଏକ ଅର୍ଦ୍ଧ ଅକ୍ଷର। ଅର୍ଥାତ୍ ଏଇଟା ହେଉଛି ଗୋଟେ ଅଧା। ତେଣୁ ଅଧା ଅକ୍ଷରକୁ ନେଇକି କୌଣସି ବି ଶବ୍ଦ ଗଠନ କରାଯାଇ ପାରିବ ନାହିଁ। କିନ୍ତୁ ହଁ, ଯଦି ଅକ୍ଷରଟି ଶେଷରେ ହଳନ୍ତ ଚିହ୍ନ ଦିଆ ହେଇଯାଇଥାଏ କିମ୍ବା ମଝିରେ ଦିଆ ହେଇଥାଏ, ତାହେଲେ ଆମେ ତାକୁ ଉଚ୍ଚାରଣ କରିପାରିବା। କିନ୍ତୁ ପ୍ରଥମରୁ ଯଦି ହଳନ୍ତ ଚିହ୍ନ ଦିଆହେବ, କୌଣସି ଶବ୍ଦର ପ୍ରଥମ ଅକ୍ଷରରେ ହଳନ୍ତ ଚିହ୍ନ ଦିଆହେବ, ସେ ଶବ୍ଦକୁ ଆମେ ଉଚ୍ଚାରଣ କରିପାରିବା ନାହିଁ। ତେଣୁ ବ୍ୟଞ୍ଜନ ବର୍ଣ୍ଣକୁ ଉଚ୍ଚାରଣ କରିବା ପାଇଁ ଆମକୁ ଗୋଟେ ସ୍ୱର ବର୍ଣ୍ଣର ଆବଶ୍ୟକତା ନିହାତି ଭାବରେ ରହିଥାଏ। ସେଥିପାଇଁ ସ୍ୱରବର୍ଣ୍ଣକୁ କୁହାଯାଇଛି ଯେ ଏହା ସ୍ୱରବର୍ଣ୍ଣଟି କାହାରି ସାହାଯ୍ୟ ବିନା ଉଚ୍ଚାରଣ ହେଇପାରେ, ମାତ୍ର ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରଣ ହୋଇପାରେ ନାହିଁ। ତେଣୁ ଏଗୁଡ଼ିକ ହେଉଛି ସ୍ୱରବର୍ଣ୍ଣ ଆଉ ଏଗୁଡ଼ିକ ହେଉଛି ସ୍ୱରବର୍ଣ୍ଣ ଆଉ ଏଗୁଡ଼ିକ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ବୁଝିହେଲା? ତେବେ ତାପରେ ଆମେ ଆସିବା ଶବ୍ଦ ପାଖକୁ। ଶବ୍ଦ କ'ଣ? କେତେ ଗୁଡ଼ିଏ ଅକ୍ଷର ଏକତ୍ରିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ। ଯେମିତିକି ରାମ, ଶ୍ୟାମ, ହରି, ଆମ୍ବ, ପଣସ, କଳସ, ଏସବୁ ଗୋଟେ ଗୋଟେ ଶବ୍ଦ। କେତେ ଗୁଡ଼ିକ ଅକ୍ଷର ମିଶିକି ଗୋଟେ ଅର୍ଥ ପ୍ରକାଶ କରୁଛି ବୋଲି ଏହାକୁ ଶବ୍ଦ କୁହାଯାଉଛି। କିନ୍ତୁ ଯଦି କେତେ ଗୁଡ଼ିଏ ଅକ୍ଷର ପାଖରେ ରହିକି ବି କୌଣସି ଅର୍ଥ ପ୍ରକାଶ କରୁନଥିବ, ତାହେଲେ କ'ଣ ଆମେ ତାକୁ ଶବ୍ଦ କହିବା? ତାକୁ ଆମେ ଶବ୍ଦ କହିପାରିବାନି। ଯେମିତିକି ଗୋଟେ ଉଦାହରଣ ଦେଖ। ଦେଖ, ଏଠି ମୁଁ କ'ଣ ଲେଖିଛି? ଘ ବା। ଆଚ୍ଛା, ଘବାର ଏଇ ଯେଉଁ ଶବ୍ଦଟା, ଅକ୍ଷର ଦୁଇଟା ମିଶିକି ଗୋଟେ ଶବ୍ଦ ତିଆରି କରିଛି କି ଆମେ ଏଇଟାକୁ ଦେଖୁଛନ୍ତି, ଏହାର କ'ଣ କୌଣସି ଅର୍ଥ ଅଛି କି? କୌଣସି ବି ଅର୍ଥ ନାହିଁ। କିନ୍ତୁ ଯଦି ଆମେ ତାକୁ ଲେଖିବା ବାଘ, ତାହେଲେ ଏଇଟା ଗୋଟେ ଅର୍ଥ ପ୍ରକାଶ କରୁଛି। ବାଘ ହେଉଛି ଗୋଟେ ପଶୁର ନାଁ, ହେଲା? ତେଣୁ ଏବେ ବୁଝିପାରିଲ ଶବ୍ଦ କାହାକୁ କୁହାଯାଏ, ଯେ କେତେ ଗୁଡ଼ିଏ ଅକ୍ଷର ଏକତ୍ରିତ ହୋଇକି ଯେତେବେଳେ କିଛି ଗୋଟେ ଅର୍ଥ ପ୍ରକାଶ କରୁଥାଏ, ସେତେବେଳେ ତାହାକୁ ଆମେ ଶବ୍ଦ ବୋଲି କୁହାଯାଏ, କହିଥାଉ। ହେଲା, ବୁଝିହେଲା? ତାହେଲେ ଦେଖ, ମୁଁ ଆଜି ଏତିକି ଯାଏ ତୁମକୁ ବୁଝେଇଦେଲି। କିନ୍ତୁ ଏଠି ବ୍ୟାକରଣ ବହିରେ କୌଣସି କୋଶ୍ଚେନ୍ ଆନ୍ସର୍ ଦେଇନି କରିବା ପାଇଁ। ହେଲେ ତୁମକୁ ବୁଝିବା ପାଇଁ ସହଜ ହେବ ବୋଲି ମୁଁ ଏ ବିଷୟର ସାରାଂଶ ଆଉ କିଛି ପ୍ରଶ୍ନ ଉତ୍ତର ଲେଖିକି ତୁମମାନଙ୍କ ପାଖକୁ